ଜୟ ଜଗନ୍ନାଥ। 1911 ମସିହା ଜାନୁଆରୀ 14 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ବାଣପୁରରେ ଜନ୍ମଗ୍ରହଣ କରିଥିଲେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ। ପିତା ଥିଲେ ବିଦ୍ୟାଧର ତ୍ରିପାଠୀ ଓ ମାତା ନିର୍ମଳା ଦେବୀ। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ କବିଙ୍କ ବୃତ୍ତି ଥିଲା ଶିକ୍ଷକତା। କବି ଜାତୀୟ ଚେତନାମୂଳକ କବିତା ତଥା ପାଇକମାନଙ୍କ ବୀରତ୍ୱ ବ୍ୟଞ୍ଜକ କବିତା ରଚନା କରିଥିବାରୁ ତାଙ୍କୁ ପାଇକ କବି ଆଖ୍ୟା ଦିଆଯାଇଛି। କବିଙ୍କ ରଚନାବଳୀ ଗୁଡ଼ିକ ମଧ୍ୟରେ କବିତା ସଂକଳନ ଦୀପ୍ତି, ଦିଗ୍ବଳୟ, ଆହୁତି, ଆତ୍ମଲିପି, ରୂପାୟନ, ଅଗ୍ନିଶଙ୍ଖ, ପାଇକ ମାଟିର ଗାଥା ଆଦି ଅନ୍ୟତମ। କାବ୍ୟ ନାଟିକା ନିଃଶବ୍ଦର ଡାକ, ଆତ୍ମଜୀବନୀ ନୀରବ କବିଟିଏ। ତାଙ୍କର ଏକ କବିତା ସଂକଳନ ଆହୁତି, ଏଥିରେ ସର୍ବମୋଟ 12ଟି କବିତା ସ୍ଥାନ ପାଇଛି। ଖୋର୍ଦ୍ଧା ଗଜପତି ରାଜାଙ୍କ ପ୍ରଧାନ ସଚିବ ଜୟରାଜଗୁରୁ ଏବଂ ପ୍ରଧାନ ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନେତୃତ୍ୱରେ ଅନେକ ପାଇକ ସେନା ଦେଶର ଗୌରବ ରକ୍ଷା ପାଇଁ ପ୍ରାଣବଳି ଦେଇଛନ୍ତି। କବିତା ମାଧ୍ୟମରେ ସେମାନଙ୍କ ବୀରତ୍ୱର ଗାଥା ବର୍ଣ୍ଣନା କରି ଜାତି, ଦେଶ, ସମାଜର ପ୍ରାଣକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରିଛନ୍ତି କବି। ଆହୁତି କବିତା ସଂକଳନର ଏକ କବିତା ଲାଲ ମାଟିର ଖୋର୍ଦ୍ଧାଗଡ଼। ଆସନ୍ତୁ, ଏହି କବିତାଟି ପାଠ କରିବା। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏବୀର ମାଟିର ଉଷ୍ମ ରକତେ ଯୁଗ ଯୁଗ ଧରି ଉଷ୍ମତର। ଆସ କଳ୍ପନା ସୁଦୂର ଅତୀତୁ ଆସ ହେ ଆସ, କାନେ କାନେ ମୋର କହିଦିଅ ତାର ଗୌରବ ଭରା ସେଇ ଇତିହାସ। ଦେଖାଇ ଦିଅ ହେ କଳ୍ପନା ରାଶି। ଏଗଡ଼ୁ ବୁକୁରେ ଶୁଭିଲା ଯେ ବାଣୀ, ବାଜିଲା ଯେଦିନ ସମର ବାଦ୍ୟ, ବୋହିଲା ଯେଦିନ ଶୋଣିତ ଆଦ୍ୟ, କିଭଳି ଏ ଜାତି ସ୍ୱାଧୀନତା ପାଇ ଯୁଦ୍ଧ କରିଛି ଭୀଷଣତର। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ବରୁଣୀ ପାହାଡ଼ ତଳେ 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 ରହିଛି କେବଳ ପଡ଼ିଆ ବଡ଼। ଆସ କଳ୍ପନା ସୁଦୂର ଅତୀତୁ ଆସ ହେ ଆସ, ଜାତି ନିଃଶ୍ୱାସ ବହୁଥିଲା ଏଥି ବୀର ଗୌରବେ ବରଷ ମାସ। ସେ ଜାତି ଏ ଜାତି ଥିଲା କେଉଁଭଳି, ଛାତିରେ ବିରାଟ ଆକାଂକ୍ଷା ଭରି, ବିଜୟ ଚୂର୍ଣ୍ଣ ବଜାଇ ବଜାଇ ସ୍ୱାଧୀନ ସପନେ ଜୀବନ ମଜାଇ। ସିଂହ ପରାଏ ବୀର ବିକ୍ରମେ ଦିଶୁଥିଲା କିବା ଉଚ୍ଚଶୈଳ। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ପାଇକ ଜାତିର ହୃତ୍ପିଣ୍ଡ କି ସ୍ପନ୍ଦିତ ହୁଏ ଥରକୁ ଥର। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ପାଇକ ଜାତିର ହୃତ୍ପିଣ୍ଡ କି ସ୍ପନ୍ଦିତ ହୁଏ ଥରକୁ ଥର। ମନେ ପଡ଼େ ଯେବେ ବାଜିଲା ଶିଙ୍ଗା, ବାଜିଲା ତୁରୀ, ଲକ୍ଷ ଲକ୍ଷ ତରୁଣ ପାଇକ ଧଇଲେ ଖଣ୍ଡା, ଧଇଲେ ଛୁରୀ। ସିଂହ ପରାଏ ଗରଜି ଗରଜି ଜୀବନ ସକଳ ମମତା ବରଜି, ସିଂହ ପରାଏ ଗରଜି ଗରଜି ଜୀବନ ସକଳ ମମତା ବରଜି, ସ୍ପର୍ଦ୍ଧା ପାଇକି ଖୋର୍ଦ୍ଧା ଭୂଇଁର ବଳି ଦେଇ ନିଜ ଉନ୍ନତ ଶିର, ଜାତିର କୀର୍ତ୍ତି ବୁକୁରେ ବୁକୁର ରକ୍ତେ ରଖିଦେଇ ଗଲେ ଅନଶ୍ୱର। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।